ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ବ୍ୟାକ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ ଗୋପାଳ ଟେକ୍ନିକ୍। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଅଲରେଡ଼ି ଆମର ଥମ୍ବନେଲ୍ କିମ୍ବା ବ୍ୟାନର୍ ଦେଖି ଆପଣମାନେ ଜାଣିସାରିଥିବେ କି ମୁଁ ଆଜି କେଉଁ ଡିଜେ ବିଷୟରେ କଥା ହେବାକୁ ଯାଉଛି। ତ ହଁ, ଆଜି ଆମେ କଥା ହେବା ଓଡ଼ିଶାର ମୋଷ୍ଟ ପପୁଲାର ଡିଜେ ସେଟଅପ୍, ଯାହାକି ଆପଣମାନଙ୍କର ବହୁତ ହି ପ୍ରିୟ ସେଟଅପ୍, ଡିଜେ ଦା ଗ୍ରାଣ୍ଡ ଫ୍ରମ୍ ଭୁବନେଶ୍ୱର। ଯେମିତି ଜାଣିଛନ୍ତି କି ଦା ଗ୍ରାଣ୍ଡ ଡିଜେ ଏଥର ପ୍ରଥମ ଥର ପାଇଁ ବାଲେଶ୍ୱର ମାର୍କେଟକୁ ଏଥର ଗଣେଶ ପୂଜା ଭସାଣିରେ ଆସିଥିଲେ। ତ ଚାଲନ୍ତୁ ଯିବା ଦେଖିବା ଏଥର ଗଣେଶ ପୂଜାରେ ତାଙ୍କ ପ୍ରୋଗ୍ରାମ୍ଟି କେମିତି ରହିଥିଲା ବାଲେଶ୍ୱରରେ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଏକ ନୂଆ ଡିଜେ ଭିଡ଼ିଓରେ। ନମସ୍କାର।